ଆରୁହା ବୃତ୍ତି ନମ୍ବର 1 ନୋଡାଲ ଉପ୍ରା ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ। ଭୋଗରାଇ ବ୍ଲକ ଅନ୍ତର୍ଗତ ଆରୁହା ବୃତ୍ତି ନମ୍ବର 1 ଗ୍ରାମ ପଞ୍ଚାୟତ ଅଧୀନ ସେହି ଗ୍ରାମରେ ଆରୁହା ବୃତ୍ତି ନମ୍ବର 1 ନୋଡାଲ ଉପ୍ରା ବିଦ୍ୟାଳୟ ପରିସରରେ ବାର୍ଷିକ ଉତ୍ସବ ଏବଂ ପୁରସ୍କାର ବିତରଣୀ ସଭା ଅନୁଷ୍ଠିତ ହୋଇଯାଇଛି। ଏ ସଭାରେ ଆରୁହା ବୃତ୍ତି ନୋଡାଲ ଉପ୍ରା ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ସଞ୍ଜୟ କୁମାର ଗିରି ସଭାପତିତ୍ୱ କରିଥିଲେ। ବିଦ୍ୟାଳୟର ଶିକ୍ଷକ ସତ୍ୟବ୍ରତ ଦାସ ଅଧିକାରୀ ମଞ୍ଚ ଆହ୍ୱାନ କରିଥିଲେ। ଅତିଥି ପରିଚୟ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଭାବେ ଦହମୁଣ୍ଡା ଆଞ୍ଚଳିକ ସାଧାରଣ କେନ୍ଦ୍ରର ସଂଯୋଜକ ପବନ କୁମାର ବେହେରା ଯୋଗଦେଇ ସଂସ୍କାର ଶୃଙ୍ଖଳା ସଂକଳ୍ପ ବିଦ୍ୟାର୍ଥୀଙ୍କ ମୂଳମନ୍ତ୍ର ପିଲାମାନଙ୍କର ଅମୂଲ୍ୟ ସମ୍ପଦ ହେଉଛି ଜ୍ଞାନ ତାଙ୍କ ବକ୍ତବ୍ୟ ମାଧ୍ୟମରେ ପିଲାମାନଙ୍କୁ ପରାମର୍ଶ ଦେଇଥିଲେ। ମୁଖ୍ୟ ବକ୍ତା ଆଇନଜୀବୀ ରାଜକିଶୋର ଜେନା ସମ୍ମାନିତ ଅତିଥି ଆରୁହା ବୃତ୍ତି 1 ନମ୍ବର ଗ୍ରାମ ପଞ୍ଚାୟତ ସରପଞ୍ଚ ଗୀତାରାଣୀ ଜେନା ସମିତି ସଭ୍ୟା ଅଞ୍ଜଳି ଜେନା ପରିଚାଳନା କମିଟି ସଭାପତି ଚନ୍ଦନ କୁମାର ଗିରି ସାମ୍ବାଦିକ ରାଜକୁମାର ଜେନା ସୌରଭ କୁମାର ରାଉଳ ଶିବନାରାୟଣ ପାତ୍ର ପ୍ରଦୀପ କୁମାର ମହାନ୍ତି ପ୍ରିୟବ୍ରତ ମହାପାତ୍ର ପ୍ରମୁଖ ମଞ୍ଚରେ ଉପସ୍ଥିତ ରହି ପିଲାମାନଙ୍କୁ ଭଲ ମଣିଷ ହେବା ପାଇଁ ବକ୍ତବ୍ୟ ପ୍ରଦାନ କରିଥିଲେ। ଶିକ୍ଷକ ଗଣେଶ ଚନ୍ଦ୍ର ମାଝୀ ବେଦପାଠ କରିଥିବା ବେଳେ ଶିକ୍ଷକ ରଣଜିତ ସିଂ ବାର୍ଷିକ ବିବରଣୀ ପାଠ କରିଥିଲେ। ଶିକ୍ଷକ ଅଭିମନ୍ୟୁ ବେହେରା ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ପରିଶେଷରେ କୃତି ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ଟ୍ରଫି ଦେଇ ପୁରସ୍କୃତ କରାଯାଇଥିଲା। ଶିକ୍ଷକ ଅନିର୍ବାଣ ପ୍ରଧାନ ଶିକ୍ଷୟତ୍ରୀ ପ୍ରିୟଦର୍ଶିନୀ ମଣ୍ଡଳ ଦୁର୍ଦ୍ଧାନା କାଦ୍ରି ଏବଂ ପରିଚାଳନା କମିଟିର ସମସ୍ତ ସଭ୍ୟା ଏହି କାର୍ଯ୍ୟକ୍ରମକୁ ପୂର୍ଣ୍ଣ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ ସ୍ୱାଭିମାନ ଲାଇଭ୍।